ଆଜି ପୋଲିସ କେନ ଏଠି ପୋଲିସ ଆମ ଭାରତୀୟ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଉପରେ ଅପ୍ରଥମେ ଅତ୍ୟାଚାର କରିଛି, କିନ୍ତୁ ଆମେ ଦେଖନ୍ତୁ ଗୋଟେ ମାସ ହେଇଗଲା କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ଉପରେ ଯେଉଁ ହତ୍ୟା କରାହେଲା ତାର କୌଣସି ପ୍ରକାର କାହିଁକି ମାରିଲେ ମାଷ୍ଟର ମାଇଣ୍ଡ କିଏ ସେ ବିଷୟରେ କୌଣସି ପ୍ରକାର ତଦନ୍ତ ଆସୁନାହିଁ। କିମ୍ବା ପୂର୍ବ ଭଳି ପୂର୍ବ ଯେତେବେଳେ କ୍ରାଇମ୍ବ୍ରାଞ୍ଚ ତଦନ୍ତ କରୁଥିଲେ ଯେଉଁ ବର୍ତ୍ତମାନର ଅଧିକାରୀ ସେ ଅନ୍ୟ ଘଟଣାରେ ସେ ବାରମ୍ବାର ଗଣମାଧ୍ୟମକୁ କହୁଥିଲେ, ଗଣମାଧ୍ୟମ ମାଧ୍ୟମରେ ଜଣାଉଥିଲେ ଯେ ଆଜି ଏତିକି କଲୁ କାଲି ସେତିକି କଲୁ, କିନ୍ତୁ ଏଥର କାହିଁକି ପୁରାପୁରି ଚୁପ୍? ତ ସାରା ଓଡ଼ିଶା ଲୋକ ତମେ ମୋତେ ଜାଣିବା ପାଇଁ ସୁଯୋଗ ପାଉନାହାନ୍ତି, ନିଶ୍ଚିତ ଭାବରେ ଉଦ୍ବେଗ ଅଛି। ତ ଆଜି ଏମିତି ଅନେକ ଘଟଣା ଯେଉଁଟାକି ଆଜି ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ତ ୟାକୁ ନେଇ ଯେତେବେଳେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଯେଉଁଟାକି ଗଣତନ୍ତ୍ରର ବିରୋଧୀ ଦଳର ଗୋଟେ ଭୂମିକା, ଗୋଟେ ବହୁତ ବଡ଼ ଭୂମିକା ଆମେ ଦାବି କରିବାର ନିଶ୍ଚିତ ଭାବରେ ଅଛି ଯେ ଯେହେତୁ କ୍ରାଇମ୍ବ୍ରାଞ୍ଚ ତଦନ୍ତକୁ ଚପାଇ ଦେବା ପାଇଁ ଗୋପାଳ ଦାସକୁ ପାଗଳ ବୋଲି ଆଖ୍ୟା ଦେବା ପାଇଁ ଇଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି ତାକୁ ସିବିଆଇକୁ ତଦନ୍ତ ଭାର ଦିଆଯାଉ ବୋଲି ଦାବି କରି ଆଜି ଯେତେବେଳେ ଆମେ ବିକ୍ଷୋଭ କରାଯାଇଥିଲା ସେ ଜାଗାରେ ପୋଲିସ କଥା କ'ଣ? ଯଦି ପୋଲିସ ଆଜି ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ମାରିପାରୁଛି ପୋଲିସ ଯଦି, ତ ଆଜ୍ଞା ଆମକୁ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଲାଗୁଛି, କାରଣ ପୋଲିସ ହିଁ ଆମ କର୍ମୀମାନଙ୍କୁ ମାଡ଼ ମାରିଛି, ପୋଲିସ କର୍ମୀମାନଙ୍କ ଉପରେ ବହୁତ ଆଘାତ କରିଛି, ମାଡ଼ ମାରିଛି, ଯେଉଁଟାକି କହିଲି ପରେ ଯେଉଁ ଜାଗାରେ ଯେଉଁ ରାଜ୍ୟରେ ପୋଲିସ କେତେ ବଳିଆ ଯଦି କ୍ୟାବିନେଟ୍ ମନ୍ତ୍ରୀକୁ ହତ୍ୟା କରିପାରୁଛି ଏବଂ ପୋଲିସ ଜଣେ ମହିଳା ପୋଲିସ ଆଇଏସି ଭିଡ଼କୁ ଅପୋଜିସନକୁ ଆସି ତାହେଲେ ଝଗଡ଼ା ଲାଗିପାରୁଛି, ଗୋଡ଼ ଚଟକି ଦେଇପାରୁଛି, ତେଣୁ ଏଠୁ ଅନୁମାନ କହିଲେ ପୋଲିସ କେବେ ଏଠି ପୋଲିସ ଆମ ଭାରତୀୟ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଉପରେ ଅପ୍ରଥମେ ଅତ୍ୟାଚାର କରିଛି ଏବଂ ଚପେଇ ଦେବା ପାଇଁ ଦବେଇ ଦେବା ପାଇଁ ଦଳ ଦେବା ପାଇଁ ପୋଲିସ ପ୍ରୟାସ କରୁଛି। ଭାରତୀୟ ଜନତା ପାର୍ଟି କିମ୍ବା ଭାରତୀୟ ଜନତା ପାର୍ଟି ଯୁବ